ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କ୍ଷୀର ଗଜା ମିଠା କ୍ଷୀର ଗଜା ଛେନା ଗଜା ଛେନା ଗଜା ଆଉ ସବୁଠାରୁ ଭଲ ଜିନିଷ ଆମର ଓଡ଼ିଶାର ମିକ୍ସଚର। ଏ ମିଠା ତ ଆମର ଏଠି ମିଳେନି, ଓଡ଼ିଶାର ମିକ୍ସଚର ଏଇଟା ମୋ ପୁଅର, ଏଇଟା ମୋ ଝିଅର କ୍ଷୀର ଗଜା, ଆଉ ଏଇ ଦୁଇଟା ପୁରା ମିକ୍ସଚର ହେଉଛି ମୋର। ମୋ ବାପା ଦେଇଛନ୍ତି, ଆଉ ଏ ମୋ ବୋଉ ଦେଇଛି କ୍ଷୀର ଲଡ଼ୁ, କ୍ଷୀର ଗଜା ଲଡ଼ୁ, ଗାମୁଛା ପୁଅର ତାଙ୍କର ନାଲି ଗାମୁଛା, ଏଗୁଡ଼ା ମୋ ପୁଅର ଗାମୁଛା ମୁଁ ଦେଇଛି। ଆଉ ସବୁ ଏ ଜିନିଷ ଆଉ ଆମ ନ ମିଳେ ଆଉ ଶାଢ଼ୀ ଶାଢ଼ୀ ଘରୁ ଆସି